मैडम आउ जने कॉलर अछंती प्रफुल्ल जेना पुरी रो जने कॉलर जोडे अछंती आज्ञा कोहंतु कोन प्रश्न रहै छै आपनकर आज्ञा 4 मास लाने आठरु लुह तो आज्ञा आज्ञा आपनको वयस केते 52 आज्ञा आज्ञा 52 52 आज्ञा 4 मास लाने आखिरु लुह दउछि जानिबा को चाहौछंती कारण कोन हेतै 4 5 मास लाने ओके ଆଜ୍ଞା ଆପଣ ଦୁଇ ଆଖିରୁ ପାଣି ଗଡ଼ୁଛି ନା ଗୋଟେ ଆଖିରୁ ଦୁଇ ଆଖିରୁ ଯଦି ପାଣି ଗଡ଼ୁଛି ଆପଣ ପରୀକ୍ଷା କରାଇଥିଲେ କି ଲୁହର ନଳୀ ବାଟ ଠିକ୍ ଅଛି କି ନାହିଁ ଆଖିର ପାଣି ଯିବା ଡ୍ରେନେଜ୍ ବାଟ ଠିକ୍ ଅଛି କି ନାହିଁ ଚକ୍ଷୁ ପରୀକ୍ଷା ଯେତେବେଳେ କରାଇଥିଲେ ବାଟ ଠିକ୍ ଅଛି ଆଚ୍ଛା ଠିକ୍ ଅଛି ଯଦି ଚକ୍ଷୁ ପାଣି ଗଡ଼ୁଛି ତାହେଲେ ଆପଣ ବହୁତ କାରଣ ଅଛି ଆପଣ ଚଷମା ପାୱାର ଠିକ୍ ନଥାଇପାରେ କିମ୍ବା ଆପଣଙ୍କର ଆଲର୍ଜି ହେଉଥାଇପାରେ କିମ୍ବା ଆପଣ ସିଷ୍ଟମ୍ ଓଭର ୟୁଜ୍ କରିଥାଇପାରନ୍ତି କିମ୍ବା ଆପଣଙ୍କର କିଛି ଗୋଟେ ଆଖିରେ ରିଆକ୍ସନ୍ ହେଉଛି ଯେମିତି ଆପଣଙ୍କ ଏଜ୍ ଗ୍ରୁପ୍ରେ ଡାଇ ଆଲର୍ଜି କିମ୍ବା କୌଣସି ଗୋଟେ କେମିକାଲ କୌଣସି ସୁଟ୍ କରୁନଥିବ ଆଲର୍ଜି ହେଉଥିବ ସେଇଟା ଆଉ ଗୋଟେ ଜିନିଷ ହେଉଛି ଆମର ଡ୍ରାଇ ଆଇ ଜଣେ ଜଣେ ବୟସ୍କ ଲୋକ ଯେମିତି ଆମର ସ୍କିନ୍ ଡ୍ରାଇ ହୁଏ ସେମିତି ବହୁତ ଲୋକ ଡ୍ରାଇ ଆଇ ପାଇଁ ପ୍ରୋନ୍ ଥାଆନ୍ତି ତାଙ୍କର କ'ଣ ଆମର ଲୁହର ଯେମିତି 3 ଲେୟାର୍ ଅଛି ତାଙ୍କର ସେ ଲେୟାର୍ ଗୁଡ଼ା ଠିକ୍ ନଥାଏ ତା'ର ପ୍ରପର୍ ଟ୍ରିଟମେଣ୍ଟ ନହେଲେ କ'ଣ ନା ଯେଉଁ ଲୁହର ମାନେ କ୍ୱାଲିଟି ଥାଏ ସେ ଲୁହର କ୍ୱାଲିଟି ଭଲ ନଥାଇକରି ଆମର ରିଫ୍ଲେକ୍ସ ଟିୟରିଂ ହୁଏ କିନ୍ତୁ ପାଣି ଗଡ଼େ ଆଖିରୁ କିନ୍ତୁ ସେଇଟା ଠିକ୍ କ୍ୱାଲିଟିର ଲୁହ ନଥାଏ ଯେଉଁଠି ଲୋକକୁ ଲାଗେ ମୋର ଆଖିରୁ ବହୁତ ପାଣି ଗଡ଼ୁଛି ଆଉ ଏ କ'ଣ କହୁଛନ୍ତି ଡ୍ରାଇ ଆଇ ନୁହଁ ସେଇଟା ମାନେ ଆମର ପ୍ରପର୍ କ୍ୱାଲିଟି ଅଫ୍ ଟିୟର୍ ସେଇଟା ନୁହଁ ଯେଉଁଥିପାଇଁ କି ଆପଣଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦରକାର ଆପଣ ୱାର୍ମ କମ୍ପ୍ରେସ୍ ଦେଇ ମ୍ୟାସାଜ୍ ଦେଇକି ଡ୍ରପ୍ ପକାଇଲେ ଆପଣ ଉପଶମ ପାଇବେ।